ଏଇଟା ହୋମ୍ ଡିପାର୍ଟମେଣ୍ଟ ନିଶ୍ଚୟ ଆନ୍ସର ଦେଇପାରିବ, ମୁଁ ତ ଦେଇପାରିବିନି। ଆପଣ ଜାଣିଥିବେ ଶିଶୁ ନିଖୋଜ ଉପରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ସେମାନେ ଏକା ଉତ୍ତର ଦେଇପାରିବେ। ଦୁଃଖର କଥା ଯେ ପରିଭଳି ଘଟଣାରେ ଜଣେ ଶାସକ ଦଳର ମହିଳା ମନ୍ତ୍ରୀ କହୁଛନ୍ତି ଯେ ଏଇଟା ମୋ ବିଭାଗର କଥା ନୁହେଁ। ସିଏ ତ ନିଜେ ମହିଳା ଶିଶୁ ବିକାଶ ମନ୍ତ୍ରୀ, ତାଙ୍କ ବିଭାଗର କଥା ନୁହେଁ। ଆଉ କେଉଁ ବିଭାଗର କଥା? ପିଲା ଯଦି ଆଜି ଓଡ଼ିଶାରେ ହଜିଲେ 5,502 ବର୍ଷ ଭିତରେ, 5 ବର୍ଷର 27,000 ଶିଶୁ, ଆମେ କାହାକୁ ପଚାରିବୁ? ଆମେ ତ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ପଚାରିବୁ ନା। କୁନ୍ଦୁଲି ଝିଅର ଦୁଷ୍କର୍ମ ହେବ, ବେବିନାର ହେବ, ଇତିଶ୍ରୀର ହେବ, ଆମେ କାହାକୁ ପଚାରିବୁ? ତାଙ୍କର ମନ୍ତ୍ରୀଙ୍କୁ ହିଁ ପଚାରିବୁ। ନିଜ ଦାୟିତ୍ୱରୁ ହାତ ଛଡ଼େଇବା ଇଏ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନଙ୍କୁ ବେଶ୍ ଭଲ ଭାବରେ ଜଣା। ଏମାନେ ପଦପଦବୀରେ କେବଳ ରହିବାକୁ ଚାହାନ୍ତି, ଦାୟିତ୍ୱ ମୁଣ୍ଡେଇବାକୁ ଚାହାନ୍ତି ନାହିଁ। ଆଉ ଏଇଠି ଏକଛତ୍ରବାଦୀ ଶାସନ, ତାଙ୍କ ଦଳ ଭିତରେ ବି ତୃତୀୟ ମହଲାରୁ ଯାହା ଇଙ୍ଗିତ ଆସେ ସେଇ ଅନୁସାରେ ମାନେ ମୁହଁ ଖୋଲନ୍ତି। ବୋଧେ ମନ୍ତ୍ରୀ ମହୋଦୟାଙ୍କୁ ତୃତୀୟ ମହଲାରୁ ଇଙ୍ଗିତ ଆସିଥିବ ଯେ ଏଇ ମ୍ୟାଟରରେ ମୁହଁ ବନ୍ଦ ରଖନ୍ତୁ, ତେଣୁକରି ସେ ମୁହଁ ବନ୍ଦ ରଖିଛନ୍ତି।